ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର। ବାତ୍ୟାରେ ପରିଣତ ହେଲେ ପେଙ୍ଗର ରଖାଯିବ। ଗଭୀର ବାତ୍ୟାର ରୂପ ନେଲେ ତାମିଲନାଡୁକୁ ଉପକୂଳ ମୁହାଁ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କ୍ରୀଡ଼ା କ୍ଷେତ୍ରରେ ଆଦିବାସୀ ସମ୍ପ୍ରଦାୟ ଆଣିବେ ଗୌରବ। ରାଜ୍ୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିବେ। ଚଳିତ ବର୍ଷ ବନବାସୀ କଲ୍ୟାଣ ଆସୋସିଏସନ ପକ୍ଷରୁ କଟକରେ 2 ଦିନ ଧରି ଅନୁଷ୍ଠିତ ହେବ 27ତମ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଆସନ୍ତା 30 ଡିସେମ୍ବର 2 ଦିନ ବ୍ୟାପୀ ସ୍ଥାନୀୟ ସତ୍ୟବ୍ରତ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ।